ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା। ତାକୁ ଯଦି ବର୍ଣ୍ଣନା କରିବୁ ଦୁଇ ଘଣ୍ଟା ଚାଲିଯିବ। ମୋତେ କହିବେ ଆଜ୍ଞା ପ୍ରୋଟୋକଲ୍ ଅନୁସାରେ ଆପଣଙ୍କର ହେଇଗଲା ପନ୍ଦର ମିନିଟ। ରମାବାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ, ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ଅତି ତୀକ୍ଷାର ପ୍ରତୀକ। ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ତାଙ୍କ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ମା ରମାଦେବୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୋର କାମନା। ଓଡ଼ିଶାରେ ଶିକ୍ଷା ବିକାଶ, ବିଶେଷତଃ କଳା ଶିକ୍ଷା, ବାଳିକା ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳୀୟ ନବଜାଗରଣ ଅନ୍ୟ ମହାନ କର୍ଣ୍ଣଧରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତି ମାଟିରେ ପାଦ ଦେଲାକ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲେ। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା, ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୋର ଛାତ୍ରୀ ଜୀବନର ସବୁ କଥା ସବୁ ମୋତେ ମନେ ପଡ଼ିଯାଉଛି। ଆପଣ ଜାଣୁଥିବେ ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସୁଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା, ସେ କ୍ୟାଣ୍ଟିନ୍ ତା'ର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତା'ର ମୋହକ ମୋ ନାସାଗ୍ରହକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କୋଳରେ ଠିଆ ହୋଇଥିବା ଠେଲା ଗାଡ଼ିର ଭାଇ, ଯେଉଁଠି ଲେମ୍ବୁ କାଟିକିରି ଥୋଡ଼ା ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ନେଉଥିଲି। କାହିଁକିନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି।